କିଛି ଲୋକ ବୟସ ହେଲେ ମାନସିକ ଆଉ ଶାରୀରିକ ଭାବରେ ଥକି ଯାଆନ୍ତି, ଆଉ କିଛି ଲୋକ ସଂଗ୍ରାମ କରି ଚାଲିଥାନ୍ତି। ବୟସର ଅପରାହ୍ନରେ ପହଞ୍ଚିକି ବି ନିଜର ଇଚ୍ଛା ଶକ୍ତିକୁ ଦୃଢ଼ ରଖିଥାନ୍ତି। ଏଭଳି ଜଣେ ବୃଦ୍ଧ ହେଉଛନ୍ତି ଚନ୍ଦାହାଣ୍ଟି କରାଡଙ୍ଗରୀ ଗାଁର ଗୁଞ୍ଚୁ ମାଝି। ନିଜର 1.5 ଏକର ଜମିରେ ବିଭିନ୍ନ ପ୍ରକାରର ପନିପରିବା ଚାଷ କରି ସେଥିରୁ ଯାହା ଉପାର୍ଜନ କରନ୍ତି ସେଥିରେ ନିଜ ପରିବାରକୁ ଭରଣ ପୋଷଣ କରନ୍ତି। ତାଙ୍କ ପରିବାର କହିଲେ 2 ପୁଅ ବୋହୂ, ନାତି ନାତୁଣୀଙ୍କ ସହ 10 ପ୍ରାଣୀ କୁଟୁମ୍ବ। ନାତି ଜେଜେବାପାଙ୍କୁ ସାହାଯ୍ୟ କରେ, ନାତୁଣୀମାନେ ଗାଈ ଚରାନ୍ତି ଆଉ କୁଲି ମଜୁରୀ କରନ୍ତି। ତେବେ ସମୟ ଚକ୍ରର ବଞ୍ଚିବା ସଂଗ୍ରାମରେ ହାର ମାନି ନାହାନ୍ତି। ସେ ଜମିରେ ପରିଶ୍ରମ କରି କୋବି, ବାଇଗଣ, ଟମାଟୋ, ଆଳୁ, ଧନିଆ, ମୂଳା, ଶାଗ, ସୋରିଷ ଭଳି ବିଭିନ୍ନ ପନିପରିବା ଚାଷ କରନ୍ତି। ନାତି 2ଟା ସହଯୋଗ କରିଛନ୍ତି, ସେମାନେ କରିଦେଲେ ମୁଁ ଜୋତାବା କରିଦେଲେ ମୁଁ ଜିନିଷ ପତ୍ର ଆଣିକରି ରୋପୁଛେ, ଭାଜି ବୁଣୁଛେ, ସେସ ବୁଣୁଛେ, ଅଣ୍ଡା ଖଣ୍ଡ ରୋପୁଛେ, ଗୋବି ରୋପୁଛେ, ଭାଜି ବେମାନ ସବୁ ଆଣି ହେବ ପତା ରୋପିଛେ। ଏତିକି ଜିନିଷ କରିକରି ମୋର ଘର ପରିବାରକେ ସବୁ ପୋଷୁଛେ। ମୋର କଥା ଏଇନା 1.5 ଏକର ପଡ଼ା କରିଛେ। ପାଣି ତ ଖୁବ ଅସୁବିଧା ହେଉଛେ, ପାଣି ବେଲେ କିଛିଟା ହେବାର ନି, ମଟର ନି, ନଲ ନି, ବୋର ନି, ଖୁବ ଅସୁବିଧା ହେଉଛେ ପାଣି ରେକା। ଏ ନାଲ ନୁ ଖଣ୍ଡେ ବାହାର ବୋଇ କରି ବୁଢ଼ା ଲୋକ ତ ସାହାଯ୍ୟ କରୁଛୁ ଆମର ଦାଦିକୁ। ଆମ ଦାଦି ନେଇକି ଜ୍ୱର ପେନ୍ ନେଇକି ଛେକିଛୁ, ପେନ୍ ଆଣି ଆଣି ବୋଇ ବୋଇ ନେଇକି ଚାଷ କରୁଛୁ। ସରକାର ନେଇକି କିଛି ସାହାଯ୍ୟ ନି କରବା, ସରକାରକେ ବରଫର ଗୋଟେ ଲେଖାସନ୍ ଯେ ବରଫର କିଛି ନେଇ ଦେବାର। ସରକାର ସୁବିଧା ବି କିଛି ନାହିଁ, ପାଣି ସୁବିଧା ହେତା ବେଲେ ଆଉ ଟିକେ ଭଲ କରି ଚାଷ କରତ। ତେବେ ନା ଅଛି ତାଙ୍କ ପାଖରେ ପାଣି ମୋଟର, ନା ଅଛି ବୋରୱେଲ, କୌଣସି କଳ କିମ୍ବା ଉଠା ଜଳ ସେଚନ ପାଇଁ ବ୍ୟବସ୍ଥା କିଛି ବି ନାହିଁ। ତଥାପି ସେ ନାଳର ବହିଯିବା ପାଣିକୁ ହିଡ଼ ବାନ୍ଧି ଅଟକାଇଛନ୍ତି, ଆଉ କାନ୍ଧ ଭାର କରି ପାଣି ବୋହି ଚାଷ କରିଛନ୍ତି। ସରକାରୀ ସହାୟତା ପାଇଁ ଅନେକ ଥର ସରକାରୀ ବାବୁଙ୍କ ପାଖରେ ଗୁହାରି କରିଥିବା ସେ କହିଛନ୍ତି, କିନ୍ତୁ ଆଜି ଯାଏଁ ତାଙ୍କୁ ଚାଷ କରିବା ପାଇଁ ମିଳିନି କୌଣସି ସହାୟତା। ଆଜ୍ଞା ତାର ବେଶୀ ପରିଶ୍ରମ ଯାଉଛି, ତାର ବୋର୍ନି ଫୋର୍ନି ସେ ନଦୀ ପାଣିକୁ ଆଣି ବୋଇ ଆଣିକରି ଭାର ପାଣିକରି ବୋଇ ଆଣିକରି ସେ ଚାଷ କରୁଛି ଆଜ୍ଞା। ସେଟା ପାଇଁ ନେଇକି ସେ ତାର 1.5 ଏକର ଅଛି, ବେଶୀ ପରିଶ୍ରମ ଯାଉଛି, ତାର ଖାଇବା ପିଇବାଟା ଅସୁବିଧା ହେଇଯାଉଛି, ବେଶୀ କଷ୍ଟରେ ସେ ଚାଷ କରୁଛନ୍ତି ଆଜ୍ଞା। ଆହୁରି ସେ ଯଦି ବୋର୍ ଫୋର୍ ଗୋଟେ ଯଦି ଭଲ ଭାବରେ ଯଦି ହେତା ସେ ଆର ବହୁତ ଉପକାର ହେତା, ସେଟା ପାଇଁ ଆଜ୍ଞା ତାର ନେଇକି ଖାଇବା ପିଇବା ବେଶୀ ଅସୁବିଧା ହେଇଯାଉଛି। ଗ୍ରାମବାସୀ ବୃଦ୍ଧ ଗୁଞ୍ଚୁଙ୍କୁ ଚାଷ ଉପକରଣ ସାମଗ୍ରୀ ସହ ଜଳସେଚନ ପାଇଁ ବୋରୱେଲ ଯୋଗାଇ ଦେବା ପାଇଁ ଦାବି କରିଛନ୍ତି। ତେବେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଥିବା ଏହି ବୃଦ୍ଧଙ୍କୁ ସରକାରୀ ସହାୟତା କେବେ ମିଳିବ ତାକୁ ଅପେକ୍ଷା। ନବରଙ୍ଗପୁର ଚନ୍ଦାହାଣ୍ଡିରୁ ପୂର୍ଣ୍ଣଚନ୍ଦ୍ର ଟାକ୍ରିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ କରିବାକୁ ଜମା ବି ଭୁଲନ୍ତୁ ନାହିଁ।